ଭିୱର୍ସ ବିଭିନ୍ନ ସୁପର ହିଟ୍ ଗୀତ ଗାଇକି ସମସ୍ତଙ୍କୁ ଏଣ୍ଟରଟେନ୍ କରିଥାନ୍ତି ଆଣ୍ଡ ୟେସ୍ ଆମେ ବହୁତ ଖୁସି ଆଜି ତରଙ୍ଗ ସିନେ ୱାର୍ଡ଼ରେ ଆପଣ ସମସ୍ତଙ୍କର ଫେଭରେଟ୍ ସିଙ୍ଗର ଅଛନ୍ତି ଦୀପ୍ତିରେଖା। ତେବେ ଚାଲନ୍ତୁ ଦୀପ୍ତିରେଖା ମ୍ୟାମ୍ଙ୍କୁ ପଚାରିବା ଯେ ଆଜି କେମିତି ଫିଲ୍ ହେଉଛି ତରଙ୍ଗ ସିନେ ୱାର୍ଡ଼କୁ ଆସିକି ଆପଣଙ୍କୁ? ବହୁତ ହି ଖୁସି ଲାଗୁଛି କାହିଁକିନା ଏଇ ଗୋଟିଏ ମାଧ୍ୟମ ଯେଉଁଟାକି ତରଙ୍ଗ ପାଇଁ ମୋତେ ଗୋଟେ ସିଙ୍ଗର ପରିଚୟ ମିଳିଛି ଓଡ଼ିଶାରେ, ଘରେ ଘରେ ଲୋକମାନେ ଜାଣିପାରିଛନ୍ତି, ତ ବହୁତ ଏକ୍ସାଇଟେଡ଼୍ ଅଛି ଯେ ଏଇ ଜାଗାକୁ ଆସିଛି, ଏତେ ବଡ଼ ମଞ୍ଚର ଶୋକୁ ମୋତେ ଡାକିଛନ୍ତି, ତ ମୁଁ ଆସିଛି ତ ବହୁତ ଖୁସି ଲାଗୁଛି। ତା ସହିତ ଆମେ ଏବେ ଫେସବୁକ୍ରେ ଲାଇଭ୍ ଚାଲିଛି ଆଣ୍ଡ ୟୁଟ୍ୟୁବ୍ରେ ମଧ୍ୟ ଲାଇଭ୍ ଚାଲିଛି, ତ ନିହାତି ଭାବରେ ଆପଣ କ'ଣ କହିବେ ଆମ ଓଡ଼ିଶାର ଭିୱର୍ସମାନଙ୍କୁ, ସେମାନେ ତରଙ୍ଗ ଟିଭିରେ ତରଙ୍ଗ ସିନେ ୱାର୍ଡ଼କୁ ଦେଖିବେ ତ ନିଶ୍ଚିତ ଭାବରେ? ନିହାତି, ତରଙ୍ଗ ହେଉଛି ଓଡ଼ିଶାରେ ମାନେ ବହୁତ ବିଗେଷ୍ଟ ଶୋ ବୋଲି ସମସ୍ତେ କୁହନ୍ତି, ଆଉ ମୁଁ ବି ମାନେ ସେଇଟା, କାହିଁକିନା ଏତେ ବଢ଼ିଆ ଆରେଞ୍ଜମେଣ୍ଟ ସବୁ ଏଇଠି ହୁଏ, ଆଉ ସବୁବେଳେ ମୁଁ ସମସ୍ତଙ୍କୁ କହିବି ଯେ ତରଙ୍ଗ ଟିଭି ଦେଖନ୍ତୁ, ଫେସବୁକ୍ରେ ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ର ଏଇ ଯେଉଁ ଆମର ତରଙ୍ଗର ଆୱାର୍ଡ ଶୋ ହେଉଛି, ସେଇଟା ବି ତରଙ୍ଗ ଟିଭିରେ ଦେଖନ୍ତୁ ସମସ୍ତେ। ତା ସହିତ ଆପଣ କ'ଣ କହିବେ, ଆଜି ବହୁତ ସାରା ହିରୋ ଅଛନ୍ତି, ନମିନେସନ୍ ହେଇଛନ୍ତି, ବାବୁଶାନ ଅନୁଭବ ହେଇଛନ୍ତି, ତ ଆପଣ କାହାକୁ ସପୋର୍ଟ କରିବେ ସ୍ପେଶିଆଲି? ନାଇଁ ସ୍ପେଶିଆଲ ଦେଖନ୍ତୁ, କିଏ ପାଇଲା ନ ପାଇଲା ସେଇଟା ମ୍ୟାଟର ନୁହଁ, ମ୍ୟାଟର କରୁଛେ ଆମେ କାମ କେତେ କରୁଛେ, ତେଣୁ ଆମେ ସମସ୍ତେ ଆସିଛେ ଏଇଠି ପ୍ରେଜେଣ୍ଟଲି ସମସ୍ତେ ଅଛେ, ସେଇଟା ହିଁ ବଡ଼ କଥା। ଯିଏ ପାଇଲେ ବି ମାନେ ସମସ୍ତେ ତାଙ୍କ ତାଙ୍କ ଜାଗାରେ ବହୁତ ବେଟର କରୁଛନ୍ତି, ତ କାହାକୁ ସେମିତି କହିହେବନି ଯେ ପାଇବା ଦରକାର କି ନାହିଁ।